ତୁ ଜେନେରେ ଏକା ବସି କାନ୍ଦେ ଅଛି, ପଚାରିବା କିଏ ସିଏ, କିଏ କିଏ ତୁମେ ଭଉଣୀ କୁହ ଏ ବଉଳ, ସେତି କିଛି କହୁନାହାନ୍ତି, ଚାଲ ଆମେ ବାବାଙ୍କୁ ଡାକି ଆସିବା। ଦେଖିନ ଆଶ୍ଚର୍ଯ୍ୟ ହୋଇ ଧାଇ କଲେ କିଏ ମୋର ଏହି ଉଦ୍ୟାନରେ ଏକାକି ବସି ରୋଦନ କରୁଛି? କୁହ ତୁମର ପରିଚୟ କ'ଣ? କିଏ ତୁହି ନାରୀ, ଏବେ କୁହ ସତ୍ୟ କରି ରେ, କିଏ ତୁହି ନାରୀ? ଶୁଣନ୍ତୁ ତପି ଶ୍ରେଷ୍ଠ।
ପରିଚୟ ତ ମୁଁ ନିଶ୍ଚୟ ଦେବି ମାରି ମୋର ଆଜି ସୌଭାଗ୍ୟର ଦିନ ହରିମା ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ପାଇଛି ମୋ ରାଜଲକ୍ଷ୍ମୀ ସୀତା ମାଙ୍କୁ
ମୁଁ ଆଜି ବହୁତ ଆନନ୍ଦିତ ରେ ମା। ମାରି ମୋର ପରିଚୟ ଜାଣିବାକୁ ଚାହୁଁଛୁ, ତେବେ ଶୁଣ ରେ ମା। ନାମ ମରା ବାଲମୀ ଘୋରାବାନା ବାସିରେ ମା। ନାମ ମରା ବାଲମୀ ତପସ୍ୟା କର ତପସ୍ୟା କରି ନିତ୍ୟ ସୀତାରାମ ଘୋଷୀ ମା। ନାମ ମୁଁ ଏଇ ଜଙ୍ଗଲ ମଧ୍ୟରେ ବାସ କରି ଜାଣିଛୁ ମା। ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା। ନିର୍ଭୟରେ ମୋ ଆଶ୍ରମେ ରୁହା ବାଇ ଦେ ଶୋକ ପରିହର କର କହୁଅଛି ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଜୟ ସୀତାରା।